ଆମମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସରକାର ଆଇନ ତିଆରି କଲେ, ଯିଏ ହେଲମେଟ୍ ନ ପିନ୍ଧିବ ଫାଇନ୍ କଟା ହେବ। ତାପରେ ବି ଆମେ ସୁଧୁରୁନୁ। ଯେଉଁଠି ଚେକିଂ ଚାଲୁଛି ସେଇଠି ହେଲମେଟ୍ ପିନ୍ଧିକି ଯାଉଛୁ, ଆଉ ଯେଉଁଠି ଚେକିଂ ଚାଲୁନି ପଛବାଲାକୁ ହେଲମେଟ୍ ଧରେଇ ଦେଉଛୁ, ଭାବୁଛୁ ଇଜିରେ ଗାଡ଼ି ଚଲେଇକି ଯିବା। ଆପଣ ସିନା ଇଜିରେ ଗାଡ଼ି ଚଲେଇକି ଯାଉଛନ୍ତି ବୋଲି ଭାବୁଛନ୍ତି, ଏମିତି ତ ଅନେକ ଆକ୍ସିଡେଣ୍ଟ ହେଉଛି। ପଛରୁ ଆସିକି ଗାଡ଼ି ବାଡ଼େଇ ଦେଉଛି, ଆଗରୁ ଆସିକି ବି ବାଡ଼େଇ ଦେଉଛି। ଯଦି ଆପଣ ହେଲମେଟ୍ ପିନ୍ଧିଥିବେ, ଆପଣଙ୍କ ମୁଣ୍ଡଟା କମ୍ ସେ କମ୍ ସେଭ୍ ରହିଯିବ। ଅଲଗା ଜାଗା ଖଣ୍ଡିଆ ଖାବରା ହେଲେ ଆପଣ କିଛି ଦିନ ଭିତରେ ସୁସ୍ଥ ହେଇଯିବେ। ସରକାର ଆମ ଜୀବନ ବଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ତାହା ସ୍ୱାଗତ ଯୋଗ୍ୟ ନୁହଁ, କିନ୍ତୁ ଆମେ ଆମ ଜୀବନ ପାଇଁ ସେତିକି ସଚେତନ ନୁହଁ। ଆମ ଜୀବନ ଆମ ଦାୟିତ୍ୱରେ ଅଛି। ବନ୍ଧୁ, ଗୋଟିଏ କଥା କହିବି, ସରକାରଙ୍କ କଥା ମାନିବା କିମ୍ବା ନ ମାନିବା ସେଇଟା ବଡ଼ କଥା ନୁହଁ। ଆମ ଜୀବନକୁ ଆମେ ସୁରକ୍ଷିତ ରଖିବା ପାଇଁ ନିହାତି ଭାବରେ ହେଲମେଟ୍ ବ୍ୟବହାର କରିବା ଠିକ୍ ନା ନାହିଁ ବନ୍ଧୁ?